ଏମିତି ମନ୍ଦିର ସାରା ବିଶ୍ୱରେ ବିରଳ। ଆଜ୍ଞା ନିଶ୍ଚୟ ନିଶ୍ଚୟ। ଏଠି ଯେଉଁ ମନ୍ଦିର ଦେଖୁଛନ୍ତି ଏହା ସମ୍ପୂର୍ଣ୍ଣ କଳାମୁଗୁନି ପଥରରେ ନିର୍ମାଣ କରାଯାଇଛି। ଆଇଡେଣ୍ଟିକାଲ ଦେଖାହେଉଛି, ଏତେ ସୁନ୍ଦର ସେ ବନାହେଇଛି କଳାମୁଗୁନି ପଥରକୁ ଖୋଳା ହେଇକି। ଇଏ ହେଉଛି ଭୀମଙ୍କ ଗଦା। ବଡ଼ ଯେଉଁ ଗଣେଶ ମୂର୍ତ୍ତି ଅଛି କେତେ ଅଛି? ଆପଣ 55,000 ଟଙ୍କା। ସିଧା ରାସ୍ତା ଥିଲା ପୁରା ଭୀମକୁଣ୍ଡରୁ ଏଠିକି କେନ୍ଦୁଜିଆଣି ଛପନ। ଦେଖାଯାଇଛି କରଞ୍ଜିଆ 10 କିଲୋମିଟର, ଖିଚିଙ୍ଗ ଆଉ 35 କିଲୋମିଟର, ଦେଓ ନଦୀ, ଦେଓ ପୋଲ ଆସିକି କରଞ୍ଜିଆ ପାଖାପାଖି ପହଞ୍ଚିଲେଣି। ଡିଷ୍ଟାନ୍ସ ଭୀମକୁଣ୍ଡରୁ 40 କିଲୋମିଟର କଭର ହୋଇଗଲାଣି। ଏଇଟା ଗୋଟେ ବୋଲେଇ ଛକ। ଓକେ, ଏପଟେ ଲେଫ୍ଟକୁ ନେଉଛି, ଆଗକୁ ଆସିବ କରଞ୍ଜିଆ ଖିଚିଙ୍ଗ ରୋଡ଼। ସେଇଠି ହେଲା ମାଣିକ ଛକ, ଲେଫ୍ଟ ସାଇଡ଼କୁ ଅଛି ଘଟଗାଁ ରାସ୍ତା ଆଉ ରାଇଟ୍ ସାଇଡ଼କୁ ଅଛି ଖିଚିଙ୍ଗକୁ। ଖିଚିଙ୍ଗ ରାସ୍ତାଟା ସାର୍, ଖିଚିଙ୍ଗ ରାସ୍ତାଟା ସାର୍, ଖିଚିଙ୍ଗ ରାସ୍ତା ଏଠି ଯିବେ 25 କିଲୋମିଟର। ଆଜ୍ଞା ଆଜ୍ଞା। 25 କିଲୋମିଟର ଗୋଟେ ସିଧା ଯାଇଛି, ଏନ୍ଏଚ୍ ଯିବେନି, ଏଇ ଯାଇକି ପଶିଛି ପୁରା ସିଧା ଯିବେ। ଆଜ୍ଞା, ସେ ଛକଟା କ'ଣ କହିଲେ? ସିଙ୍ଗଡ଼ା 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 ଛକ ସିଧା। ଆଜ୍ଞା, ତ ସେଠି କରଞ୍ଜିଆ ୱେଲକମ୍ କରିଥିଲା, ଏଠି ଧନ୍ୟବାଦ ଦେଇଦେଲା। ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ଖିଚିଙ୍ଗ 21 କିଲୋମିଟର, ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ପହଞ୍ଚଲି ମୁଁ ଆସିକି ସିଙ୍ଗଡ଼ା ସିଙ୍ଗଡ଼ା ଛକରେ। ଲେଫ୍ଟ ସାଇଡ଼କୁ କେଉଁଝର ଅଛି 42 କିଲୋମିଟର ଆଉ ଯଶୀପୁର ରାଇଟ୍ ସାଇଡ଼କୁ ଅଛି 24 କିଲୋମିଟର। ଆଉ ଖିଚିଙ୍ଗଟା କେଉଁପଟେ? ଆଉ ସେପଟେ ଯେଉଁ ରାମତୀର୍ଥ ରାସ୍ତା ଅଛି ନା, ଏପଟେ କେଉଁଝର ମାନେ କେଉଁଝର ଟାଉନକୁ ରାସ୍ତା ନା? ଓକେ, ଖିଚିଙ୍ଗ ମା ଖିଚିକେଶ୍ୱରୀ 13.5 କିଲୋମିଟର, 13.5 କିଲୋମିଟର। ସେଠି ପାଣି ନାହିଁ ଜମା ଲାଗୁଛି, ସେପଟେ କିଛି କିଛି ପାଣି ଅଛି, ଲୋକ ଗାଧୋଉଛନ୍ତି। ଖଇର ନଦୀ ହେଲା ଶୁକ୍ରୁଳି, ଏପଟେ ଖିଚିଙ୍ଗର ଡାକ ବଙ୍ଗଳା ଅଛି ଗୋଟେ। ଓକେ, ମୋତେ ଲାଗୁଛି ମନ୍ଦିର ଆଖପାଖରେ ପହଞ୍ଚିଗଲି। ଓକେ, ମୁଁ ପହଞ୍ଚିଗଲି ଖିଚିକେଶ୍ୱରୀ ଖିଚିଙ୍ଗ ମୟୂରଭଞ୍ଜ। ଗେଟ୍ ଗୋଟେ ବନା ଚାଲିଛି, ଏହା ଡିଷ୍ଟାନ୍ସ ଭୀମକୁଣ୍ଡରୁ ସେଇ 70 କିଲୋମିଟର ହୋଇଗଲା, ବାଲେଶ୍ୱରରୁ ବି ସେଇ 150 ଆଉ କେଉଁଝରରୁ 50 କିଲୋମିଟର ଅଛି। ସେଠି ମନ୍ଦିର ବିଷୟରେ ଯାହା ବି ଡେଟା ଅଛି ଲେଖା ହେଇଛି, ଏଠି ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ନାଇଁ। ସାଇଡ଼୍ରେ ବସିବା ପାଇଁ ବ୍ୟବସ୍ଥା ହେଇଛି, ଦୁଇ ସାଇଡ଼୍ରେ ହାଲକା ହାଲକା କରି ପାର୍କ ବନାହେଇଛି, ବେଶୀ ୱାଇଡ଼୍ ନାହିଁ। ତ ମା ଖିଚିକେଶ୍ୱରୀ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ଆରାଧ୍ୟ ଦେବୀ। ତ ମହାଭାରତ ସମୟରେ ଯେଉଁ ଖିଚକ ଥିଲେ, ଖିଚକଙ୍କ ଆରାଧ୍ୟ ଦେବୀ ଥିଲେ ଖିଚିକେଶ୍ୱରୀ, ଆଉ ତାଙ୍କ ନାମ ହିସାବରେ ମାଆଙ୍କର ନାଁ ଖିଚିକେଶ୍ୱରୀ ପଡ଼ିଛି। ସାର୍ ନମସ୍କାର। ନମସ୍କାର ସାର୍, ଆପଣଙ୍କ ପରିଚୟ ଟିକେ ଦେବେ? ମୁଁ ଶ୍ରୀ ଅଜୟ କୁମାର ସାହୁ। ଆଜ୍ଞା, ପରୀକ୍ଷା ମା ଖିଚିକେଶ୍ୱରୀ ମନ୍ଦିର। ପରୀକ୍ଷା ମାନେ? ପରୀକ୍ଷା କହିଲେ ମାଆଙ୍କର ଯେ ମୁଖ୍ୟ ସେବକ ତଥା ଯିଏ ପରିଚାଳନା ଦାୟିତ୍ୱ ବୁଝିଥାନ୍ତି, ତାଙ୍କୁ ପରୀକ୍ଷା ଭାବରେ ଏଠି ନିୟୋଜିତ କରାଯାଇଥାଏ। ଆମର ପୂର୍ବ ପୁରୁଷରୁ ବଂଶାନୁକ୍ରମିକ ସମସ୍ତେ ମାଆଙ୍କର ପରୀକ୍ଷା ଦାୟିତ୍ୱ ତୁରେଇ ଆସୁଛନ୍ତି। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି ମା ଖିଚିକେଶ୍ୱରୀ ମନ୍ଦିର, ଇଏ 9ମରୁ 10ମ ଶତାବ୍ଦୀ ମଧ୍ୟରେ ନିର୍ମିତ ହୋଇଥିଲା। ଏଠାରେ ମା ଖିଚିକେଶ୍ୱରୀ
चामुंडा रूप से पूजा पाउछंती। ये पूर्वरु तंत्रपीठ थिला, एठारे समस्त धर्मर लोक उपासना करुथिले। वर्तमान एहा शक्तिपीठ रे परिणत होइछि। एठाकु दैनंदिन ओडिशा तथा ओडिशा बाहर शह शह भक्त आ जीए माँ पाखकु जो देश नहीं आई थाए ता निश्चित पूरण होता है। मंडा पूजा हूँ माँ प्रत्यक्ष फल के हुए कौन मंडा पूजा आप प्रत्येक दिन हो पारे आज्ञा। मानने जड़े लोक जी चाहिए आपणकर मानने अखिया अपिया आसवे स्नान शौच कर सज लुगा पिंधिकी आसवे ताकूर गोटे फूल बेलपत्र कदमी पटे निर्मित मंडा दिजिव शंख घंटा बाद्य कर से नना पूजा पाठ करेंगे। जो देश नहीं से भक्त आसवे तार मनस्कामना पूर्ण हम से विश्वास अच्छे आज्ञा आज्ञा। आउ मंदिर निर्माण विषय कि कहे आज्ञा आज्ञा। देखु ये मंदिर नवम शताब्दी होते कालक्रमे कौन सी कारणवशत भांगी जाइला। पूर्वर शुणा जाए एठारे विराट राजा तांकर एटा गड़ थिला विराट गड़ जो विराट गड़ माने महाभारत समय महाभारत समय रे जो पंचपांडव एठारे आसिक अज्ञातवास रे बसवास करथिले। एमती मंदिर सारा विश्व रे विरल आज्ञा निश्चय निश्चय। एठी जो मंदिर देखछंती हा संपूर्ण कला मुगुनी पत्थर रे निर्माण करा जाय छै तिपई बथे ता जो कारुकार्य जो टिके भी नष्ट होनी ना ना सेंती पत्थर रे कोन सी क्षय क्षति होय नी आ बहुत स्ट्रांग पत्थर ये ब्लैक ग्रेनाइट पत्थर सारा पृथ्वी रे विरल कौटि भी ए पत्थर देखा जाए नहीं। एठी आमर ये जो खिचिंग पाख ग्राम जो केसेना ग्राम आदिपुर ग्राम ये जगह ये पत्थर मिलूची आपण केसेना जो ग्राम देखिए एठू आप दुई किलोमीटर तीन किलोमीटर पर आपण बहुत बड़ बड़ मूर्ति सब तैयारी होमर एठार जो कारीगरी सब कम कर कौलिक वृत्ति है पत्थर खदई कम यो मंदिर देखुंट से जो मिस्त्री मैंने सब मंदिर करते जो कारीगर तांकर माने वंशधर माने वर्तमान सुधा सही काम ही करचंती। तो एटी देखंतु केते सुंदर कारुकार्य हेछि पूरा आइडेंटिकल देखा होछे ते सुंदर से बनहाइ छि कोला मुगुनी पत्थर को खोळाइ कि ते जो मंदिर आपण देखुचंती यार कंस्ट्रक्शन से 920 रु 925 ख्रीष्टाब्द भीतर हेथिबार प्रमाण मिलुची आउ जहार रिकन्स्ट्रक्शन मयूरभंजर तत्कालीन राजा महाराज पूर्णचंद्र भंजदेव 1934 मसीह कराइले। तो ये जो जगह खिचिंग अच्छी एटा पूर्वर विराट गड़ अंडर थिला जहाँकि विराट राजा द्वारा शासन होता आउ द्वापर जुगरे पांडव मैंने जिते अज्ञातवास से आसिक विराट राजा पाखे छद्मवेश रोते जहाँ प्रमाण खिचिंग व्यतीत पांडव घेरा हो समीरवृक्ष हो कि भीमकुंड आदि जगह मिलता है। तो ये साइड रे भी महादेव अच्छा तो ये देखते शिवड़ी हो जेहेतु लोक जमी कह आस अल्प दिन है मंदिर खुलचे ये गोटे कूटे बहुत पुराणा कूट लगुच आ मंदिर रे देवी फोटोग्राफी कि मंदिर सामने रे फोटोग्राफी कम्प्लीटली प्रोहिबिटेड कराई पार्श्वदेवी देखते बामरे अच्छा ये गंगा माता गंगा गंगा माँ एपटे जी अच्छा ये जमुना एपटे आसतु अष्टभुजा गणेश ये डांसिंग गणेश ये मूर्ति है विरल गणेश एपटे आसतु कार्तिकेश्वर निर्माण कार्य समय आपणकर जमती मूर्ति मिलता भंगा मूर्ति महाराजा से रकम मूर्ति ही एटी रखिदे ये हूँ माँ दशभुजा दुर्गा महिषासुर को मान महिष रूपी महिषासुर को बध कलापर ए महिषी भितर महिषासुर बाहरी ताकूबा दुर्गा बध कर हाथ में समस्ते करते कि दुनिया सब स्ट्रंग पत्थर ये खोदाई आज्ञा जय माँ दुर्गा ओम नमः हर हर महादेव ओम नमः शिवाय। जो मंदिर देखुंट यह चंद्रशेखर महादेव मंदिर ये भी सही समय आज्ञा ये भी सही नवम शताब्दी मंदिर महाराजा प्रताप चंद्र भंज
ଏଇସବୁ ମାନେ ମା କିଚଶ୍ରୀ ମନ୍ଦିର ଏବଂ ଚନ୍ଦ୍ରଶେଖର ମହାଦେବ ମନ୍ଦିର ଏବଂ ବାଟରେ ଗଲାବେଳକୁ ଯେଉଁ ଦେଖିବେ କୁଟେଇତୁଣ୍ଡି ମନ୍ଦିର ଆଜ୍ଞା ତାହା ନିର୍ମାଣ କରିଛନ୍ତି। ଏଇ ଯେଉଁ ଦେଖୁଛନ୍ତି ମନ୍ଦିର ଚୂଳ ପୂର୍ବରୁ ଏଠି ସାତଟା ମନ୍ଦିର ଥିଲା, ତାର ଯେଉଁ ଭଗ୍ନାଂଶ ସବୁ ରହିଛି ସେ ଭିତରୁ ଇଏ ଅନ୍ୟତମ। ସେ ମ୍ୟୁଜିୟମରେ ବୋଧେ ତାର ଭଗ୍ନାଂଶ ଗୁଡ଼ା ଅଛି? ହଁ, ମନ୍ଦିରର ଭଗ୍ନାଂଶ ଅଛି ତଥା ଯେଉଁ ମାଟି ତଳୁ ବିରାଟର ଯେଉଁ ଗଡ଼ ସବୁ ଖନନ କରାଗଲା ଏବଂ ପୋଖରୀ ଯେଉଁ ବଡ଼ ବଡ଼ ପୋଖରୀ ଖନନ କରାଗଲା ସେଠି ଯେଉଁ ଜିନିଷ ବାହାରିଛି, ଆପଣଙ୍କର ପଥର ମୂର୍ତ୍ତି, ଆପଣଙ୍କର ଅସ୍ତ୍ରଶସ୍ତ୍ର, ଲୁହା ଜିନିଷ ଆଉ ମାଟି ଜିନିଷ ସବୁ ପ୍ରକାର ଜିନିଷ ଆପଣ ମ୍ୟୁଜିୟମରେ ଦେଖିପାରିବେ। ମ୍ୟୁଜିୟମ ଆପଣଙ୍କର 1922 ସ୍ଥାପନ କରାଯାଇଛି ମହାରାଜ ପୂର୍ଣ୍ଣଚନ୍ଦ୍ର ମଞ୍ଜଦେବ, ଓଡ଼ିଶାର ପ୍ରଥମ ମ୍ୟୁଜିୟମ। ହଁ, ଓଡ଼ିଶାର ପ୍ରଥମ ମ୍ୟୁଜିୟମ। ଆଜ୍ଞା, କିଛିଂ ତାକୁ ସ୍ଥାପନ କରିଛନ୍ତି। ଓମ୍ ନମଃ ଶିବାୟ। ଇଏ ହେଉଛି ଭୀମଙ୍କ ଗଦା। ଆଜ୍ଞା, ଏଇ ଯେଉଁ ଗଦା ଆପଣଙ୍କୁ ଯିଏ ଯେଉଁ ମନସ୍କାମନା କରିକିରି ତାକୁ ସାତଥର ଏଠୁ ବୁଲେଇବ ନିଶ୍ଚୟ ପୁରା ଫଳ ପ୍ରାପ୍ତି ହୋଇଥାଏ। ମୁଁ ଟେକିକି ଦେଖୁଛି, ଦେଖେ ଟେକି ତ ହେଇଯାଉଛି, ଦୁଇ ହାତରେ ବି ଟେକି ହେଇଯିବ। ତ ମୁଁ ଦେଖିଛି ଲୋକମାନେ ହେ ଚାରିପଟେ ବୁଲୁଥିଲେ। ଆଉ ସାର୍ କହିବେ ଏଠି ମେନ୍ ପୂଜା ସବୁ କ'ଣ ହୁଏ? ଦେଖନ୍ତୁ, ମାଆଙ୍କର ମୁଖ୍ୟ ପୂଜା ହେଉଛି ଦୁର୍ଗା ପୂଜା। ଏଠାରେ ତ୍ରିଦିନାତ୍ମକ ଶାରଦୀୟ ଦୁର୍ଗା ପୂଜା ପାଳନ କରାଯାଏ ଏବଂ ବାସନ୍ତିକ ଦୁର୍ଗା ପୂଜା ମଧ୍ୟ ପାଳନ କରାଯାଏ। ମହାଶିବରାତ୍ରିରେ ମାଆଙ୍କର ଏଇ ଯେଉଁ ସବୁଠୁ ବଡ଼ ମେଳା ଲାଗି ରୁହେ, ଏହା 15 ପର୍ଯ୍ୟନ୍ତ ମେଳା ଲାଗିଥାଏ ଏବଂ ଏଠାରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥାଏ। ଏଠି ବୋଧେ ଗୋଟେ ପାର୍କ ବ୍ୟବସ୍ଥା ହୋଇଥିଲା, ବର୍ତ୍ତମାନ ଯେହେତୁ ଲୋକ ଆସୁନଥିଲେ ଟିକେ ଜଙ୍ଗଲ ଜଙ୍ଗଲ ହୋଇଯାଇଛି। ଏଠି ମହାଦେବଙ୍କର ଗୋଟେ ଆଉ ପାର୍ବତୀଙ୍କର ଗୋଟେ ଷ୍ଟାଚ୍ୟୁ ଅଛି। ମାନେ ମା କିଚେଶ୍ୱରୀ ମନ୍ଦିର ପାଇଁ କୌଣସି ମାନେ ସରକାର ଅନୁଦାନ ମିଳିନଥାଏ, ମାଆଙ୍କ ନିଜସ୍ୱ ମାନେ ଇନକମ୍ରେ ମାଆଙ୍କର ନୀତି କାର୍ଯ୍ୟ ଚାଲେ ଚାଲୁଛି। ମନ୍ଦିରର ସମୟ ଟିକେ କହିଦେବେ, କେତେବେଳେ କ'ଣ ଖୋଲୁଛି ବନ୍ଦ ହେଉଛି ପହଡ଼ ପଡ଼ୁଛି? ଦେଖନ୍ତୁ, ସକାଳୁ 7:30 ଆମର ମଙ୍ଗଳ ଆଳତୀ ହୋଇକିରି ଆପଣ ମନ୍ଦିର 8 ସୁଦ୍ଧା ଆଳତୀ ହୋଇଯାଉଛି ଏବଂ 12 ମନ୍ଦିର ବନ୍ଦ ରହୁଛି। ଅପରାହ୍ନ 3 ମନ୍ଦିର ଖୋଲୁଛି ଏବଂ ରାତି 8 ପହଡ଼ ହେଉଛି। ତ ଏପଟେ ବି ଗୋଟେ ବିଶ୍ରାମ ପାଇଁ ଜାଗା ବନାହେଇଛି, ସେପଟେ ମ୍ୟୁଜିୟମ୍ ଅଛି ସାମ୍ନାରେ। ତେମିତି ଅଛି ଟୋଟାଲ ମନ୍ଦିର, ଭାରି ବଢ଼ିଆ ଲାଗିଲା। ଯେ ମନ୍ଦିରର ମୁଖ୍ୟ ସେବକ ଯିଏକି ଆରମ୍ଭରୁ ସେବା କରିଆସୁଛନ୍ତି ପିଢ଼ି ପରେ ପିଢ଼ି, ତ ସିଏ ଦେଖାଇଗଲେ, ବହୁତ ବଢ଼ିଆ ବଢ଼ିଆ ସବୁ ତଥ୍ୟ ଦେଲେ ମନ୍ଦିର ବିଷୟରେ। ଭାଇ ଆପଣ କେଉଁଠୁ ଆସିଲେ? ମୁଁ ଆସିଥିଲି ଚମ୍ପୁଆରୁ। ଆପଣ ୱେଟ୍ କରୁଛନ୍ତି? 3 ହେଲେ 3 ଖୋଲିବ ତ ବହୁତ ଲୋକ ଆସିଲେଣି ୱେଟ୍ କରୁଛନ୍ତି ଏଠି। ମୁଁ ତ ବୁଲିକି ଆସିଲିଣି, ଯା ହଉ, ନନା ଥିଲା ମୋତେ ସେଥିପାଇଁ ପରମିସନ୍ ମିଳିଗଲା। ବର୍ତ୍ତମାନ ଗେଟ୍ ବନ୍ଦ ଅଛି, 3 ଖୋଲିବ। ତେମିତି ଏଠି ସରାଉଣ୍ଡିଂ ଅଛି, ଚାରିପଟେ ବହୁତ ସାରା ଦୋକାନ ଅଛି, ଭୋଗ ଦୋକାନ ଅଛି, ପଥର ମୂର୍ତ୍ତି ବି କିଛି ଅଛି। କେତେ ଅଛି ସେ ବଡ଼ ଯେଉଁ ଗଣେଶ ମୂର୍ତ୍ତି ଅଛି, କେତେ ଅଛି? 55,000 ଏଇଟା କେଉଁଥିରେ ହେଇଛି ପଥର? ସବୁ କଳାମୁଗୁନି ପଥର, ଭେରାଇଟି ପ୍ରକାର ଅଛି ଆପଣଙ୍କର, ମାର୍ବଲର ଅଛି, ଖଡ଼ି ପଥର ଅଛି, ଏଗୁଡ଼ା ସବୁ ବୋଧେ କଳାମୁଗୁନି ପଥର। ଇଏ ସବୁ କଳାମୁଗୁନି ପଥର। ଏ ଦୁଷପ କେତେ ଆସିବ ରେଟ୍? କ'ଣ ଏଇଟା 2500 ଆସିବ, ଏ 3500 ଆସିବ। ଆଜ୍ଞା, ଏଇଟା ହେଉଛି ଆପଣ ଚାଇ ବସା ପଥର। କି ପଥର? ଚାଇ ବସା ପଥର, ମାନେ ଏଇଟା ଶିଳ ପାଇଁ ଫେଭରାଇଟ୍ ପଥର, ଭଲ ପଥର ତ। ହଁ, ତ ଠିକ୍ ଅଛି, ଏଠୁ ମୁଁ ବାହାରୁଛି ବର୍ତ୍ତମାନ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା, ବହୁତ ଦିନ ଧରି ଭାବୁଥିଲି ଆସିବି ବୋଲି ଆସିପାରୁନଥିଲି, ଫାଇନାଲି ପାଖାପାଖି 2 ପରେ ମୁଁ ଏଠିକି ଆସିଲି ବୋଧେ, କାରଣ ମଝିରେ ଲକଡାଉନ୍ ଚାଲିଥିଲା। ତ ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍ ସେୟାର୍ କମେଣ୍ଟ କରିଦେବେ, ଆଉ ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଥ୍ୟାଙ୍କସ୍ ଫର୍ ୱାଚିଂ। ଏଠି ତ ଗେଟ୍ଟା ଯେଉଁ ବନା ଚାଲିଛି ଚାଲିଛି, ବହୁତ ଦିନ କନଷ୍ଟ୍ରକ୍ସନ୍ ଚାଲିଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ସେଇଟା ବୋର୍ଡ଼ ଥିଲା ଡିପାର୍ଟମେଣ୍ଟ ଅଫ୍ କଲଚର ତରଫରୁ, ଓଡ଼ିଶା ସରକାର, ଖିଚିକେଶ୍ୱରୀ ମନ୍ଦିର, ଖିଚିଙ୍ଗ।